भारतर प्रथम सूर्य अभियान उपग्रह आदित्य L1 निर्धारित कक्ष रे हला स्थापित भारतीय वैज्ञानिकों उत्सर्गीकृत अवदान जो देश महाकाश विज्ञान क्षेत्र में रचिला आउ एक इतिहास कहिले प्रधानमंत्री। चलित आर्थिक वर्ष रे देशर अर्थनैतिक अभिवृद्धि हार 7.3% रे पहुंचिबो बोली जातीय परिसंख्यान कार्यालय पूर्वानुमान। देशरे उच्च शिक्षा क्षेत्र में पंजीकरण अनुपात आगामी 2030 सुधा 50% में पहुंचाइबा को केन्द्र सरकार प्रतिबद्धता दोहराइले शिक्षामंत्री धर्मेन्द्र प्रधान। खोर्धा रोड बलांगीर रेल लाइन प्रकल्पर दशपला रेल स्टेशन भवन एवं नवनिर्मित नुआगांव दशपला रेल लाइन को लोकार्पण कले केन्द्र रेलमंत्री अश्विनी वैष्णव। चारोटी ट्रेन हला संप्रसारण। देशर युववर्ग को आत्मनिर्भरशील करने भारत सरकार पक्षर प्रस्तुत योजनागुड़िकर सुजोग नेबाकु केन्द्र जलशक्ति और आदिवासी व्यापार राष्ट्रमंत्री विश्वेश्वर टुडुं आह्वान। केन्द्रापड़ा जिला गस्तरे जाई विभिन्न कार्यक्रम में योगदान और अंगनवाड़ी केन्द्र परिदर्शन सह केन्द्र सरकार पोषण योजना संपर्क में अनुध्यान कले राज्यपाल रघुबर दास। एवं संबलपुर रे क्रीडार विकास 120 कोटी टंकार विभिन्न प्रकल्पर शुभारंभ सह बुर्ला इंडोर स्टेडियम रो लोकार्पण कले मुख्यमंत्री नवीन पटनायक। नमस्कार, शुभ संध्या। दिन तमाम बहु गुरुत्वपूर्ण खबर सह मु दिव्यासा आपण समस्तंकु स्वागत करुछि। जिबा संपूर्ण खबर को भारतर प्रथम सूर्य अभियान आदित्य L1 आज अपराह प्राय 4 अंतिम कक्ष में स्थापित होई हेलो अर्बिट कक्षर यह सूर्यर अध्ययन कर। भारतीय महाकाश गवेषणा संस्था इसरोर वैज्ञानिक मैंने आदित्य L1 को पृथ्वी ठारु प्राय 15 लाख किलोमीटर दूर से अंतिम कक्ष में प्रवेश कराइबार अभूतपूर्व सफलता हासिल कर। भारतीय महाकाश गवेषणा इतिहास एक नूतन अध्याय सृष्टि कर। 110 दिन यात्रा परे आदित्य L1 लक्ष्यस्थल पहुंची पारी। गत वर्ष सेप्टेम्बर 9 में आदित्य L1 को आंध्रप्रदेश श्रीहरिकोटा स्थित सतीश धवन प्रक्षेपण केन्द्र महाकाश को पठा जाता। इसरोर सफलता राष्ट्रपति श्रीमती द्रौपदी मुर्मू वैज्ञानिकों को शुभेच्छा जनाई। सफलता द्वारा समग्र मानव समाज विशेष उपकृत हेबे बोली राष्ट्रपति मतव्यक्त कर। ए सफलता आमको सूर्य संपर्क में अधिक अध्ययन करने सहायक होगा सह समग्र मानव जाति को लाभ पहुंचाई पार बोली श्रीमती मुर्मू कही। आदित्य L1 आज तार अंतिम कक्षपथर स्थापित होइथिबारु प्रधानमंत्री नरेंद्र मोदी इसरोर वैज्ञानिकों को अभिनंदन जनाई। से कही आदित्य L1 तार लक्ष्यस्थल पहुंचा निश्चित भाव एक असाधारण सफलता। यह एक अत्यंत जटिल एवं कठिन महाकाश कार्यक्रम थिला। एहा सत्वे इसरोर वैज्ञानिक माने एथिरे संपूर्ण सफल होगा निश्चित भाव सेमानंक उत्सर्गीकृत मनोभाव एवं निरंतर कठिन प्रयास को प्रमाणित करुछि। मानव जातिर कल्याण पई आमको विज्ञान रो नूतन दिग सब उन्मोचन करबा को पड़िबो बोली श्री मोदी मतव्यक्त करिसेंति। 2023-24 आर्थिक वर्ष रे देशर अर्थनैतिक अभिवृद्धि हार बेस भल रहिबो एवं एहा 7.3% रे पहुंचिबो बोली परिसंख्यान और कार्यक्रम रूपायन मंत्रणालय अधीनस्थ जातीय परिसंख्यान कार्यालय NSO पक्षरु कहा जाइछि। 2023-24 आर्थिक वर्षर जातीय आय संपर्कीय प्रथम अग्रिम परिसंख्यान आधारित NSO रिपोर्ट रे एही सूचना दिया जाइछि। एथिरे कहा जाइछि जे निर्माण क्षेत्र में अर्थनैतिक अभिवृद्धि हार 10.7% होपे। केवल निर्माण क्षेत्र नुहे अर्थनीतिर प्राय सब् क्षेत्र में अभिवृद्धि हार 6% रु अधिक होब। केवल कृषि क्षेत्र में अभिवृद्धि हार 1.8% होब बोली आकलन कराउछि। प्रधानमंत्री नरेंद्र मोदी दूरदृष्टि जगू देशव्यापी नारी शक्तिर उत्थान संभव होई। विभिन्न विश्वविद्यालय छात्री माने क्रमशः अधिकरु अधिक संख्यारे कृतित्व अर्जन करुछंती बोली केन्द्र शिक्षामंत्री धर्मेन्द्र प्रधान प्रकाश करिछंती।
ଗୁଜରାଟର ଆନନ୍ଦସ୍ଥିତ ଚର୍ତ୍ତୋର ବିଜ୍ଞାନ ଓ ପ୍ରଯୁକ୍ତି ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇ ଶ୍ରୀ ପ୍ରଧାନ କହିଛନ୍ତି, ଆଜି ପ୍ରଦାନ କରାଯାଉଥିବା 36ଟି ସ୍ୱର୍ଣ୍ଣପଦକ ମଧ୍ୟରୁ 22ଟି ପଦକ ଛାତ୍ରୀମାନେ ହିଁ ପାଇଛନ୍ତି। ଏହା ନିଶ୍ଚିତ ଭାବେ ଗର୍ବ ଓ ଗୌରବର ବିଷୟ। ବିଶ୍ୱବିଦ୍ୟାଳୟରୁ ଏହି ଡିଗ୍ରୀ ପାଇବା ପରେ 800ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସମାଜରେ ଆନୁଷ୍ଠାନିକ ସମ୍ମାନ ଓ ସ୍ୱୀକୃତି ମିଳିବ। ଏହି ଅବସରରେ ସେ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ ପ୍ରଦାନ କରିଛନ୍ତି। देश मन बना चुका है। भारत विकसित हेब, विकसित भारत पई देश मन स्थिर करि सारिछि। विकसित भारत सेतेबेळ हेब जेतेबेळे चारुशत चरित्र रे एहा प्रतिफलन हेब। विकसित भारत कोनोसी यूटोपिया भावना नुहे, एक काल्पनिक किंबा स्वप्नर तत्व नुहे। आज आम देश रे जेउ घटना घटुछि, आज जेउ वास्तवतर आम सम्मुखीन होउछे, जेउ स्वप्न को नै आमर पूर्वज माने देश पई निजर जीवन को उत्सर्ग करथिले, देश स्वाधीन हेबा परे ସମାଜରେ ଯିଏ ଯେଉଁ କାମ କରିଛନ୍ତି, କୃଷକ, ଶିକ୍ଷକ, ଛୋଟ ବ୍ୟବସାୟୀ, ବୈଜ୍ଞାନିକ, ଉଦ୍ୟୋଗମାନେ ନିଜର କାମ କରିଛନ୍ତି, ଏହିସବୁ ଭଲ କାମର ପରିଣାମ ସ୍ୱରୂପ ଆଜି ଆମେ ବିଶ୍ୱର ପଞ୍ଚମ ଅର୍ଥବ୍ୟବସ୍ଥା ହୋଇପାରିଛେ। ଆଜି ଭାରତରେ ଉଚ୍ଚଶିକ୍ଷାରେ ମୋଟ ପଞ୍ଜୀକରଣ ଅନୁପାତ 37%ରେ ପହଞ୍ଚିଛି। 2030 ସୁଦ୍ଧା ଏହାକୁ 50%ରେ ପହଞ୍ଚାଇବାକୁ ଆମର ଲକ୍ଷ୍ୟ ରହିଛି, ତେବେ ଯାଇ ଆମେ ଉନ୍ନତ ଅର୍ଥବ୍ୟବସ୍ଥା ହୋଇପାରିବା। ରାଜସ୍ଥାନର ଜୟପୁରଠାରେ ଅନୁଷ୍ଠିତ ପୁଲିସ୍ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକଙ୍କ ଅଖିଳ ଭାରତୀୟ ସମ୍ମିଳନୀର ଆଜି ଦ୍ୱିତୀୟ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ଆସନ୍ତାକାଲି ଶ୍ରୀ ମୋଦି ବରିଷ୍ଠ ପୁଲିସ୍ ଅଧିକାରୀଙ୍କ କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ମୂଲ୍ୟବାନ ପରାମର୍ଶ ଦେବେ। ନୂତନ ଅପରାଧିକ ଆଇନ କିଭଳି ସଫଳତାର ସହ କାର୍ଯ୍ୟକାରୀ ହୋଇପାରିବ ଏବଂ ଏହା ମାଧ୍ୟମରେ ଜନତାଙ୍କୁ କିଭଳି ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବ ସେ ନେଇ ସମ୍ମିଳନୀରେ ଆଲୋଚନା ହେଉଛି। ବିଶେଷକରି ସାଇବର ଅପରାଧ, ବାମପନ୍ଥୀ ଆତଙ୍କବାଦ, ଜେଲ୍ ସୁଧାର, ଆଭ୍ୟନ୍ତରୀଣ ସୁରକ୍ଷା, ନୂଆ ଅପରାଧିକ ଆଇନର କାର୍ଯ୍ୟକାରିତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଡିଫେକ୍ର ମୁକାବିଲା ଆଦି ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନିତ ହୋଇଛି। ସମାଚାରର ଅବଶିଷ୍ଟାଂଶ ବିଜ୍ଞାପନ ପରେ। ଆଚ୍ଛା ଭାଉଜ, ତମ ବ୍ୟାଙ୍କ ଆକାଉଣ୍ଟକୁ 3,000 ଟଙ୍କା ଆସିଲାଣି ତ? ମୁଁ ତ ତମର ମମତା ଆପ୍‌ରେ ରେଜିଷ୍ଟ୍ରେସନ କରିଦେଇଥିଲି। ଶୁଣୁଛ, ମୁଁ ବାହାରୁଛି। ଭାଇ, ଭାଉଜଙ୍କ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଅଛି ତ? ନା ବୋଧେ। ତାହେଲେ ସରକାରଙ୍କ ଟଙ୍କା ଆସିବ କେମିତି? ଆଚ୍ଛା, ମୁଁ ତ ଗୋଟେ କାମ କରୁଛି, ଏବେ ବ୍ୟାଙ୍କକୁ ଯାଉଛି, ଯାଇକି ଦେଖୁଛି ତା ଆକାଉଣ୍ଟ ଆକ୍ଟିଭ ଅଛି କି ନାହିଁ। ହଁ ହଁ, ଜଲ୍ଦି ଯା, ମମତା ଯୋଜନାରେ ସରକାରଙ୍କ ପ୍ରଦତ୍ତ ସହାୟତା ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆସେ। ଏଣୁ ହିତାଧିକାରୀ ନିଜ ବ୍ୟାଙ୍କ ଖାତାରେ ସାମାନ୍ୟତମ ରାଶି ନେଣଦେଣ କରି ସଚଳ ରଖନ୍ତୁ। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଜନହିତରେ ଜାରି। 4 ଭବ୍ୟଧାମ ମଧ୍ୟରୁ ଶ୍ରୀଜଗନ୍ନାଥ ଧାମ ପୁରୀ ହେଉଛି ଅନ୍ୟତମ। ଶହ ଶହ ବର୍ଷ ଧରି ମନ୍ଦିର ଚାରିପାଖେ ସହର ଓ ଦୋକାନ ବଜାର ମନ୍ଦିର ଆଡ଼କୁ ବଢ଼ି ଆସିଥିଲା। ଜଗତର ନାଥ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଇଚ୍ଛାରେ ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଆସନ୍ତୁ ଏହି ଐତିହାସିକ ରୂପାନ୍ତରୀକରଣର ସାକ୍ଷୀ ହୁଅନ୍ତୁ ଏବଂ ପବିତ୍ର ପରିକ୍ରମାର ଐଶ୍ୱର୍ଯ୍ୟ ଓ ଆଧ୍ୟାତ୍ମିକ ଅନୁଭୂତିରେ ଲୀନ ହେବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ। ଘରେ ଘରେ ପାଣି, ମିଠା ମିଠା ପାଣି, ଝର ଝର ପାଣି, କଳ କଳ ଆସେ ଝରିରେ। ବସୁଧାର ପାଣି, ବସୁଧାର ଆଣି, ଝରି ଯାଏ ପାଣି, ଜୀବନ ଉଠାଇ ପୁରୀରେ। ପୋତି ଝଲମଲ କାଚ କିନ୍ତୁ ପାଣି, କିଲି କିଲି ହସେ ଜୀବନ କାହାଣୀ। ରକ୍ତ ପରିକା ଦେହେ ବହେ ପାଣି, ବସୁଧାରି ଆସେ ବସୁଧାରୁ ପାଣି। ୧୯୧୬ ଟ୍ୟାପ୍ ହେଉ କି ନଳକୂପ, ଆମେ ଯୋଗାଇଦେବୁ ଗ୍ରାମାଞ୍ଚଳର ଯେକୌଣସି ପିଇବା ପାଣି ଜନିତ ସମସ୍ୟାର ସମାଧାନ। ଦରକାର ବେଳେ କଲ୍ କରନ୍ତୁ, ନିରନ୍ତର ପିଇବା ପାଣି ପାଆନ୍ତୁ। ବସୁଧା, ସମସ୍ତଙ୍କ ପାଇଁ ପିଇବା ପାଣି, ଓଡ଼ିଶା ସରକାରଙ୍କ ପ୍ରୟାସ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଶରେ ଗତ ଚବିଶ ଘଣ୍ଟା ମଧ୍ୟରେ 774 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 919 ଜଣ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଗତ ଚବିଶ ଘଣ୍ଟା ମଧ୍ୟରେ କରୋନାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4187 ରହିଛି। କଣ୍ଠଶିଳ୍ପୀ ଶାଶ୍ୱତୀ ମେହୁଲ ଗାଇଥିବା ରାମଭଜନକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଶ୍ରୀ ମୋଦି କହିଛନ୍ତି, ମେହୁଲଙ୍କ ରାମ ଆୟଙ୍ଗେ ଭଜନ ହୃଦୟକୁ ଉଦ୍ବେଳିତ କରୁଛି। ଏହି ଭଜନ ଏତେ ବିମୋହିତ କରୁଛି ଯେ ଆଖିରୁ ଲୋତକ ଧାର ବହିଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ता लक्ष्मण और भक्त हनुमान आएंगे, राम आएंगे आएंगे राम आएंगे राम आएंगे। एबे देखिबा विकसित भारत संकल्प यात्रा संपर्कित किछि खबर। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା ଦେଶରେ ଏକ ପ୍ରମୁଖ ମାଇଲଖୁଣ୍ଟ ଅତିକ୍ରମ କରିଛି। ମାତ୍ର 50 ଦିନର ସ୍ୱଳ୍ପ ସମୟ ମଧ୍ୟରେ 10 କୋଟିରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚିପାରିଛି। ଦେଶର ଗାଁଠୁ ସହର ସବୁଠି ଲୋକଙ୍କୁ କେନ୍ଦ୍ରୀୟ ଯୋଜନା ଉପରେ ସଚେତନ କରିବା ସହ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କରାଯାଇପାରିଛି। ଅଷ୍ଟ୍ରେଲିଆ, କାନାଡ଼ା, ଜର୍ମାନୀ, ଫ୍ରାନ୍ସ, ଇଟାଲୀ ଏବଂ ଦକ୍ଷିଣ ଆଫ୍ରିକା ଭଳି କେତେକ ପ୍ରମୁଖ ଦେଶର ସମୁଦାୟ ଜନସଂଖ୍ୟା ତୁଳନାରେ ସଂକଳ୍ପ ଯାତ୍ରାରେ ଅଂଶଗ୍ରହଣକାରୀଙ୍କ ସଂଖ୍ୟା ଅଧିକ। ବିକଶିତ ଭାରତ ଗଠନ ଦିଗରେ ନାଗରିକଙ୍କ ଦୃଢ଼ ଉତ୍ସର୍ଗୀକୃତ ମନୋଭାବକୁ ଏହା ପ୍ରତିଫଳିତ କରୁଛି। ଓଡ଼ିଶାରୁ ଗୁଜରାଟ, ଲଦାଖରୁ ଆଣ୍ଡାମାନ ଉପକୂଳ ପର୍ଯ୍ୟନ୍ତ ବିକଶିତ ଭାରତ ସଂକଳ୍ପ ଯାତ୍ରା ସମଗ୍ର ଦେଶର କୋଣ ଅନୁକୋଣକୁ ଛୁଇଁଛି। ଦେଶର ଦୁର୍ଗମ ଅଞ୍ଚଳରେ ଏ ଯାତ୍ରା ପହଞ୍ଚି ଲୋକଙ୍କ ଦୁଆର ମୁହଁରେ ସୁବିଧା ପହଞ୍ଚାଇ ପାରିଛି। କଲ୍ୟାଣମୂଳକ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ଲୋକଙ୍କୁ ପ୍ରତ୍ୟକ୍ଷ ଲାଭ ପ୍ରଦାନ କରୁଛି। ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ଏବଂ ଭରସା ସୃଷ୍ଟି କରିଛି ଏହି ସଂକଳ୍ପ ଯାତ୍ରା। ରାୟଗଡ଼ା ପୌରପାଳିକାରେ ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ମହିଳାମାନେ ପାରମ୍ପରିକ ରୀତି ଅନୁଯାୟୀ ସଂକଳ୍ପ ରଥକୁ ସ୍ୱାଗତ କରିଛନ୍ତି। ପୌରପାଳିକାର ଅଧ୍ୟକ୍ଷ ପି ମହେଶ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ କ୍ୟାଲେଣ୍ଡର ଏବଂ ପୁସ୍ତିକା ବଣ୍ଟନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ଏକ ସ୍ୱାସ୍ଥ୍ୟ ଶିବିରରେ ସଫେଇ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଭିନ୍ନ ଯୋଜନାର ହିତାଧିକାରୀମାନେ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ଆଗେ ତ କାଠରେ ରୋଷେଇ କରୁଥିଲେ, ଏବେ ମୋଦି ସରକାର ଗ୍ୟାସ୍ ଉଜ୍ଜଳ ଗ୍ୟାସ୍ ଇଏ କଲେ ଆମେ ତାହାର ନା ଏବେ ସୁବିଧା ଭଲ ହେଉଛି। ମୋଦି ସରକାର ସବୁ ଆମକୁ ଯୋଜନା କରିକି ସବୁ ଇଏ କରୁଛନ୍ତି, ସବୁ କ୍ଷେତ୍ରରେ ସବୁ ଭଲ ଇଏ କରୁଛନ୍ତି। ଧନ୍ୟବାଦ ମୋଦି ଧନ୍ୟବାଦ ଜଣାଉଛି। ଫାଷ୍ଟଫୁଡ଼୍ ଦୋକାନ ଚଲାଉଥିଲି, ମୋର ପଇସା ରଖିବା ପାଇଁ ଟିକେ ଅସୁବିଧା ହେଉଥିଲା। ତାପରେ ଯୋଜନାରେ ମୋତେ 10,000 ଲୋନ୍ ମିଳିବାରୁ ମୁଁ ସେ ପଇସାରେ ଦୋକାନ ଡେଭଲପମେଣ୍ଟ କରିକି ଜିନିଷ ଏକ୍ସଟ୍ରା ଆଣିକି ରଖିକି ମୁଁ ଏବେ ମୋ ଦୋକାନ ଠିକ୍ରେ ଚଲାଇ ପାରୁଛି ସାର୍। ମାନେ ଆଗରେ ବହୁତ ଅସୁବିଧା ହେଉଥିଲା, ଯେମିତିକି ଆମେ ବର୍ଷା ଏମିତି ହେଲେ ରହିବାକୁ ପାଣି ଗଳି ଯାଉଥିଲା, ତ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ ସରକାରଙ୍କ ମାଧ୍ୟମରେ ଯେଉଁ ଆମକୁ ସୁଯୋଗ ଦିଆଗଲା ସେଇ ମାଧ୍ୟମରେ ଆମେ ଘର ବାନ୍ଧିଲୁ, ଏବେ ରହିବା ପାଇଁ ଏବେ ବହୁତ ଭଲ ଅଛି। ବର୍ଷାରୁ କିଛି ଅସୁବିଧା ହେଉନି, ପିଲା ଛୁଆମାନଙ୍କ ସହିତ ଟିକେ ଖୁସିରେ ରହିବା ପାଇଁ ବହୁତ ଭଲ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ସତ୍ୟପୁର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର, ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସରପଞ୍ଚ ରଞ୍ଜନ କୁମାର ପଣ୍ଡା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନେ କେନ୍ଦ୍ରୀୟ ଯୋଜନାଗୁଡ଼ିକର ଫାଇଦା ନେବା ପାଇଁ ଲୋକଙ୍କୁ ବୁଝାଇଥିଲେ। ଏଲ୍ଇଡି ଜରିଆରେ ବିଭିନ୍ନ ଯୋଜନାର କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। କୃଷି ବିଭାଗ ପକ୍ଷରୁ ଡ୍ରୋନ୍ ଜରିଆରେ କୀଟନାଶକ ପ୍ରୟୋଗ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ସେହିପରି ଧାମନଗର ବ୍ଲକର କାଶିମପୁର ପଞ୍ଚାୟତରେ ମଧ୍ୟ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ସରପଞ୍ଚ ମଧୁସ୍ମିତା ନାଥ, ପିଓ ନରେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ସୂଚନା ଦେଇଥିଲେ। ଏହି ଅବସରରେ ବିଭିନ୍ନ ଯୋଜନାର ହିତାଧିକାରୀମାନେ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛୁ, ଚାଉଳ ପାଉଛୁ, ଲାଟିନ୍ ପାଇଛୁ, ଉଜ୍ଜଳା ଗ୍ୟାସ୍ ପାଇଛୁ, ଭଲରେ ଅଛୁ। ମୁଁ ଉଜ୍ଜଳା ଗ୍ୟାସ୍ ପାଇଛି, ଚାଉଳ ପାଉଛି, ଲାଟିନ୍ ପାଇଛି, ଏତିକିରୁ ମୁଁ ବହୁତ ଧନ୍ୟବାଦ ଦେଉଛି, ବହୁତ ଖୁସିରେ ଅଛି। ପ୍ରଧାନମନ୍ତ୍ରୀ ଯୋଜନାର ଗ୍ୟାସ୍ ପାଇଛି, ଲାଟିନ୍ ପାଇଛି, ଚାଉଳ ପାଇଛି, ଭଲରେ ଅଛୁ। ଆମ ପଞ୍ଚାୟତରେ ମୋର ଘର, ମୋ ନାମ ରେବତୀ ରାଉତ। ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା, ଲାଟିନ୍, ଉଜ୍ଜଳା ଗ୍ୟାସ୍, ଫ୍ରି ଚାଉଳଟା ମୁଁ ପାଇଅଛି, ପାଇବା ଦ୍ୱାରା ମୋର ପରିବାର ଭଲରେ ଚଳୁଅଛୁ। ମୁଁ ଉଜ୍ଜଳା ପାଇଛି,
ଆଉ ଆବାସ ପାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛି, ହଁ ଆଉ ପାଇଖାନା ପାଇଛି, ହଁ ଆଉ ସବୁକିଛି ପାଇଛି, ଚାଉଳ ବି ପାଇଛି, ହଁ ସବୁକିଛି ମୋତେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସବୁକିଛି ମୋତେ ମିଳିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତିମୁହାଣ ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଜେପି ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର, ସରପଞ୍ଚ ଗୁରୁବାରୀ ସିଂ, ପଞ୍ଚାୟତ ସମିତି ସଦସ୍ୟ ସୁକୁଳ ମୁର୍ମୁ, ସାମାଜିକ କର୍ମୀ ହେମଲତା ଦାସ ଏବଂ ସରୋଜିନୀ କିସ୍କୁ ପ୍ରମୁଖ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ସମସ୍ତେ ବିକଶିତ ଭାରତ ସଂକଳ୍ପ ପାଠ କରିଥିଲେ। ଏଲ୍ଇଡି ସ୍କ୍ରିନ୍ରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଆଧାରିତ କ୍ଷୁଦ୍ର ଚଳଚ୍ଚିତ୍ରମାନ ପ୍ରଦର୍ଶିତ ହୋଇଥିଲା। ଅଧିକାରୀମାନେ ଲୋକଙ୍କୁ କ୍ୟାଲେଣ୍ଡର ଏବଂ ପୁସ୍ତିକା ବଣ୍ଟନ କରିଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଲାଞ୍ଜି ଗ୍ରାମ ପଞ୍ଚାୟତଠାରେ ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ସରପଞ୍ଚ ବୈଦେହୀ ମାଝୀ ଏବଂ ଅନ୍ୟମାନେ ସଂକଳ୍ପ ରଥକୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ପୃଥ୍ୱୀରାଜ ମହାନ୍ତି, ନାୟବ ସରପଞ୍ଚ ଠାକୁର ମାଝୀ, ସ୍ୱାସ୍ଥ୍ୟ ଅଧିକାରୀ ପ୍ରମୋଦିନୀ ସିଂ ମଲ୍ଲିକ ପ୍ରମୁଖ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ସେହିଭଳି ଖଳିଆଳ ବ୍ଲକର କେନ୍ଦୁପଟି ଗ୍ରାମ ପଞ୍ଚାୟତରେ ମଧ୍ୟ ବିକଶିତ ଭାରତ ସଂକଳ୍ପ ଯାତ୍ରାକୁ ବିପୁଳ ସମର୍ଥନ ମିଳିଛି। ସଂକଳ୍ପ ରଥକୁ ସରପଞ୍ଚ ଚନ୍ଦ୍ରକୁମାର ଷଣ୍ଢ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ବିକଶିତ ରାଷ୍ଟ୍ର ଗଠନ ପାଇଁ ଉପସ୍ଥିତ ଲୋକଙ୍କ ସହ ସଂକଳ୍ପ ଗ୍ରହଣ କରିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସୁଫଳ ନେବା ପାଇଁ ବିଭାଗୀୟ ଅଧିକାରୀମାନେ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ଏକ ସ୍ୱାସ୍ଥ୍ୟ ଶିବିରରେ ଲୋକଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ବହୁତ ଭଲ ଲାଗୁଛି। ଆରୁ ଆଗକୁ ଆମେ ଖପର ଘରେ ରହୁଥିଲୁ, ଆର୍ ଏବେ ଘର ଛାତ ଘର ପକ୍କା ଘର ମିଳିଲାକେ ଭଲ ଲାଗୁଛେ। ଆମର ପରିବାର ସଖୁସିନେ ଅଛୁ, ଆମର ସ୍ୱପ୍ନ ଥିଲା ଆମକୁ ଘର ମିଳୁ ବୋଲିକରି ଆମକୁ ମିଳିଲା, ଭଲ ଲାଗିଲା। ତ ଏବେ ଉଜ୍ଜଳା ଯୋଜନା ହେଲା, ଯେମିତି ଆମେ ଅଲଗା ଜାଗାକେ ଯାଇ ବି ପାରୁଛୁ, ମିଟିଂ ଗୋଟେ ବି କରିପାରୁଛୁ, ଫେର୍ ଆମର ପିଲା ଛୁଆ ଶୀଘ୍ର ଘରୁ ବାହାର ହୋଇଛନ୍, ପଢ଼ବା ପାଇଁ ଯାଉଛନ୍। ଆଉ ଆଗରୁ ଯେନ୍ତା ଆମକେ ଅସୁବିଧା ହେଉଥିଲା, ଏବେ ଉଜ୍ଜଳା ଯୋଜନା ହେଲାଠୁ ଆମକୁ ବହୁତ ସୁବିଧା ହେଉଛେ। ତିନି ଥର କାଣ ଯେ ହେଉଛୁ 2,000, ତ ସେଟାକେ ଆମେ ଚାଷବାସ କରିକରି ଲଗେଇକରି ଆମେ ସେଟାକୁ ଅମଲ କରିକରି ଆମେ ଚାଷୀମାନେ ଉନ୍ନତି କରିକରି ଯାଉଛୁ। ଭୁବନେଶ୍ୱର ପାଣ୍ଡରେ ଥିବା ଜଗନ୍ନାଥ ମନ୍ଦିର ନିକଟରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାର ଉପଦେୟତା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ଏଲ୍ଇଡି ପରଦାରେ ବିଭିନ୍ନ ଯୋଜନା ଆଧାରିତ ଚଳଚ୍ଚିତ୍ରମାନ ପ୍ରଦର୍ଶିତ ହୋଇଛି। ଲୋକମାନେ ବିକଶିତ ଭାରତ ଗଠନ ପାଇଁ ସଂକଳ୍ପ ଗ୍ରହଣ କରିଛନ୍ତି। ସମାଚାରର ଅବଶିଷ୍ଟାଂଶ ବିଜ୍ଞାପନ ପରେ ଲଳିତା, ତତେ ମମତା ଯୋଜନାର ପ୍ରଥମ କିସ୍ତି ମିଳିଲାଣି? ହଁ, ସେଇଟା ତ ମୋର ଗର୍ଭାବସ୍ଥାର 6 ମାସ ପରେ ଆସିଯାଇଥିଲା। ବିଟୁର ବି 10 ମାସ ହେଲାଣି, ମତେ ବି ମମତାର ଦ୍ୱିତୀୟ କିସ୍ତି ମିଳିଯିବ। ସତରେ ଭାଉଚ, ଆମ ସରକାର ଆମମାନଙ୍କ କଥା କେତେ ବୁଝିଛନ୍ତି କହିଲ? ମମତା ଯୋଜନାରେ ଗର୍ଭଧାରଣର 6 ମାସ ପରେ ପ୍ରଥମ କିସ୍ତିରେ 3,000 ଟଙ୍କା ଓ ଶିଶୁର ବୟସ 10 ମାସ ସମୟରେ ଦ୍ୱିତୀୟ କିସ୍ତିର 2,000 ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଇ ଦିଆଯାଉଛି। ମମତା ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ନମସ୍କାର, ମୁଁ ଆପଣଙ୍କର କି ପ୍ରକାର ସହାୟତା କରିପାରେ? ଗ୍ରାମାଞ୍ଚଳରେ ଘରେ ଘରେ ଏବେ ଲାଗିଲାଣି ପାଣିକଳ। ବସୁଧା ଯୋଜନାରେ ମିଳୁଛି ପାନୀୟ ଜଳ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେୟମୁକ୍ତ ନୂଆ ବସୁଧା ହେଲ୍ପଲାଇନ୍ ନମ୍ବର 1916 ଟ୍ୟାପ୍ ହେଉ କି ନଳକୂପ, ଆମେ ଯୋଗାଇଦେବୁ ଗ୍ରାମାଞ୍ଚଳର ଯେକୌଣସି ପିଇବା ପାଣି ଜନିତ ସମସ୍ୟାର ସମାଧାନ। ଦରକାର ବେଳେ କଲ୍ କରନ୍ତୁ, ନିରନ୍ତର ପିଇବା ପାଣି ପାଆନ୍ତୁ। ବସୁଧା, ସମସ୍ତଙ୍କ ପାଇଁ ପିଇବା ପାଣି, ଓଡ଼ିଶା ସରକାରଙ୍କ ପ୍ରୟାସ। ବିରତି ପରେ ସ୍ୱାଗତ।
କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପର ଦଶପଲ୍ଲା ରେଳ ଷ୍ଟେସନ୍ ଭବନ ଏବଂ ନବନିର୍ମିତ ନୂଆଗାଁ ରୋଡ୍ ଏବଂ ଦଶପଲ୍ଲା ରେଳ ସେକ୍ସନ୍ର ଉଦ୍ଘାଟନ କରିଛନ୍ତି। ଏହାସହ ଚାରୋଟି ଟ୍ରେନ୍ର ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର ନୟାଗଡ଼ ଟାଉନ୍ ଭୁବନେଶ୍ୱର ଏକ୍ସପ୍ରେସ୍, ଭୁବନେଶ୍ୱର ନୂଆଗାଁ ରୋଡ୍ ଭୁବନେଶ୍ୱର ପାସେଞ୍ଜର ସ୍ପେଶାଲ, ପୁରୀ ନୂଆଗାଁ ରୋଡ୍ ପୁରୀ ପାସେଞ୍ଜର ସ୍ପେଶାଲ ଏବଂ ଭଦ୍ରକ ନୟାଗଡ଼ ଟାଉନ୍ ଭଦ୍ରକ ମେମୁ ଟ୍ରେନ୍। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସେ କହିଛନ୍ତି, ଆଉ ଅଳ୍ପ କେଇ ମାସ ମଧ୍ୟରେ ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ଲାଇନ୍ ପହଞ୍ଚିବ। ଏଥିରେ କୌଣସି ପ୍ରକାରର ପ୍ରତିବନ୍ଧକ ସୃଷ୍ଟି ହେବା ନେଇ ଦିଆଯିବ ନାହିଁ। ମାଟି ପାଇଁ କାମ କରିବା ବେଳେ ସେ କେବେ ମଧ୍ୟ ରାଜନୀତି କରନ୍ତି ନାହିଁ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି। ଓଡ଼ିଶାକୁ ୱାର୍ଲ୍ଡ କ୍ଲାସ୍ ରେଲୱେ କନେକ୍ଟିଭିଟି, ଓଡ଼ିଶାକୁ ୱାର୍ଲ୍ଡ କ୍ଲାସ୍ ରେଲୱେ ଷ୍ଟେସନ୍, ଓଡ଼ିଶାର ଜନଜନଙ୍କୁ 4.5 କୋଟି ଓଡ଼ିଆଙ୍କୁ ଗୋଟେ ନୂଆ ପ୍ରକାରର ଗୋଟେ ବିକଶିତ ଓଡ଼ିଶା, ଯାହା ମୋଦିଜୀଙ୍କର ସ୍ୱପ୍ନ ଅଛି, ସେଇ ସ୍ୱପ୍ନରେ ଆଜି ସେଇ ସଂକଳ୍ପରେ ଆଜି ଦଶପଲ୍ଲା ଷ୍ଟେସନ୍ର ଉଦ୍ଘାଟନ ହେଲା। ଆଜି ଦଶପଲ୍ଲାରୁ 4ଟି ଟ୍ରେନ୍ ରେଗୁଲାର ସର୍ଭିସ୍ ଆରମ୍ଭ ହେଉଛି, ଆଉ ସମସ୍ତେ ଆସନ୍ତା ରଥଯାତ୍ରାରେ ଟ୍ରେନ୍ରେ ବସିକି ଯାଇପାରିବେ ସେଇଭଳି ବ୍ୟବସ୍ଥା ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଗୋଟେ ସ୍ୱପ୍ନ ସମସ୍ତଙ୍କର, ସେୟାକୁ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। 2014 ନିକଟ ଭବିଷ୍ୟତରେ ଓଡ଼ିଶା ଦେଇ ନୂଆ ଅତ୍ୟାଧୁନିକ ଟ୍ରେନ୍ ଚଳାଚଳ କରିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଆଜି ଭୁବନେଶ୍ୱର ରେଳ ଷ୍ଟେସନ ଆଧୁନିକୀକରଣ କାର୍ଯ୍ୟ ସମୀକ୍ଷା କରିବା ଅବସରରେ ସେ କହିଛନ୍ତି, ନିର୍ମାଣ କାର୍ଯ୍ୟ ଖୁବ୍ ଭଲ ଭାବେ ଚାଲିଛି। 2014 ପୂର୍ବରୁ ଓଡ଼ିଶାରେ ବର୍ଷକୁ ମାତ୍ର 50 କିଲୋମିଟର ରେଳ ଲାଇନ୍ ସମ୍ପ୍ରସାରଣ କରାଯାଉଥିଲା। ଗତବର୍ଷ ଓଡ଼ିଶାରେ 450 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରକୁ ଆସିବା ପରେ ଓଡ଼ିଶାରେ ରେଳ ଲାଇନ୍ ସମ୍ପ୍ରସାରଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି ବୋଲି ସେ କହିଛନ୍ତି। 2014 ପୂର୍ବରୁ ଦେଖିବା ଓଡ଼ିଶାରେ ବର୍ଷକୁ ମାତ୍ର 50 କିଲୋମିଟର ନୂଆ ରେଲୱେ ଲାଇନ୍ ହେଉଥିଲା। ଗତବର୍ଷ 450 କିଲୋମିଟର ହୋଇଥିଲା ଓଡ଼ିଶାରେ। ତତ୍ ସହିତ ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟେସନ୍ସକୁ ଆମେ ୱାର୍ଲ୍ଡ କ୍ଲାସ୍ ଷ୍ଟେସନ୍ ପାଇଁ କରିଛୁ। ସେଥିରୁ 57 ଷ୍ଟେସନ୍ସକୁ ଆମେ ୱାର୍ଲ୍ଡ କ୍ଲାସ୍ ଷ୍ଟେସନ୍ସ କରିବା ପାଇଁ ଯାହା ସ୍ଥିର କଲୁ, ସେଥିରୁ ଆପଣ ଭୁବନେଶ୍ୱର ଷ୍ଟେସନ୍ର କାମ ଦେଖୁଛନ୍ତି। ଆପଣ ଯଦି 3 ମାସ ତଳେ ଆସିଥିବେ ତାହେଲେ ଏଇ କାମଟା ଯାହା ଆପଣ ଦେଖୁଛନ୍ତି, ଟିକେ ଦେଖାନ୍ତୁ ଭାଇ, ଏଇ କାମଟା ଯାହା ଆପଣ ଦେଖୁଛନ୍ତି ସେଇ କାମଟା ପ୍ରତ୍ୟେକ ମାସକୁ ମାସେ କାମଟା ଆଗେଇ ଯାଉଛି। ସେହିଭଳି ଭାବରେ କଟକରେ ନୀଳମାଧବ କ୍ଷେତ୍ର କଣ୍ଟିଲୋକୁ ଖୁବ୍ ଶୀଘ୍ର ରେଳ ଚଳାଚଳ ପାଇଁ ଉଦ୍ୟମ କରାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଶ୍ରୀ ବୈଷ୍ଣବ ଆଜି ନୟାଗଡ଼ ଜିଲ୍ଲା ଗସ୍ତରେ ଆସି କଣ୍ଟିଲୋଠାରେ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ସେ ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ ପୂଜକଙ୍କ ସହ ଆଲୋଚନା କରିଥିଲେ। କଣ୍ଟିଲୋକୁ କିଭଳି ଯଥାଶୀଘ୍ର ରେଳ ସଂଯୋଗୀକରଣ କରାଯାଇପାରିବ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଅବଗତ କରାଇବେ ବୋଲି ଶ୍ରୀ ବୈଷ୍ଣବ ପ୍ରତିଶ୍ରୁତି ଦେଇଛନ୍ତି। ପରେ ସେ ଡାକ ବିଭାଗ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ବିଜେପି ନୟାଗଡ଼ ଜିଲ୍ଲା ସଭାପତି ତାପସ ରଞ୍ଜନ ମାର୍ଥା ପ୍ରମୁଖ ଯୋଗ ଦେଇଥିଲେ। ପରେ ଶ୍ରୀ ବୈଷ୍ଣବ ଖଣ୍ଡପଡ଼ାଠାରେ ଅନୁଷ୍ଠିତ ବିଜେପିର ସାଂଗଠନିକ ବୈଠକରେ ଯୋଗ ଦେଇ ଓଡ଼ିଶାରୁ ବିଜେଡ଼ିକୁ ହଟାଇ ବିଜେପିକୁ କ୍ଷମତାସୀନ କରିବା ଲାଗି କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଯାହା ପ୍ରାୟ ପାଖାପାଖି କଣ୍ଟିଲୋ ନିବାସୀ ସମସ୍ତେ ରେଳ ବିଷୟରେ କଥା ରଖିଛନ୍ତି, ନିଶ୍ଚିତ ଭାବେ ସେ କଥାଟାକୁ ଅଗାଇବା। ଆପଣ ଦେଖିଛନ୍ତି ମୋଦିଜୀ ଓଡ଼ିଶା ପାଇଁ ସବୁଦିନେ ରେଳରେ ରେଳ କ୍ଷେତ୍ରରେ ବହୁତ କିଛି କରିଛନ୍ତି। ନୂଆ ନୂଆ ପ୍ରୋଜେକ୍ଟ ସ୍ୟାଙ୍କ୍ସନ୍ କରିଛନ୍ତି ମୋଦିଜୀ, ଅଧିକାଧିକ ଫଣ୍ଡ ଦେଇଛନ୍ତି, ଯାହା ଓଡ଼ିଶାକୁ ମାତ୍ର 800 କୋଟି ଟଙ୍କା। ଆଜିର ଦିନରେ ପିଲାମାନେ ଚାକିରି ନ ପାଇଲେ ମଧ୍ୟ କେହି ବେକାର ବସିବେ ନାହିଁ, ଏହି ଉଦ୍ଦେଶ୍ୟରେ ଭାରତ ସରକାର ଦେଶର ଯୁବବର୍ଗଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବହୁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏସବୁର ସୁଯୋଗ ନେବାକୁ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୁବବର୍ଗଙ୍କୁ ଆହ୍ୱାନ ଦେଇଛନ୍ତି। ଆଜି ବାରିପଦାସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟର ପ୍ଲାଟିନମ୍ ଜୟନ୍ତୀ ଉତ୍ସବରେ ଉଦ୍ବୋଧନ ଦେଇ ଶ୍ରୀ ଟୁଡୁ କହିଛନ୍ତି,
ছাত্রছাত্রীঙ্কু ভাল মানুষ হয়ে পরিবার গাঁ এবং অঞ্চলর বিকাশ পাই লক্ষ্য রাখা উচিত। এই উৎসবরে ভারতের নিয়ন্ত্রক ও মহালেখা পরীক্ষক শ্রী গিরিশ চন্দ্র মুর্মু যোগদেই আধুনিক শিক্ষা ব্যবস্থায় সবু স্তরের নৈতিক শিক্ষাকে গুরুত্ব দিয়া উচিত বলে মতব্যক্ত করেছেন। কার্যক্রমে রাজ্য বিদ্যালয় ও গণশিক্ষামন্ত্রী সুদাম মান্ডি সমেত বহু বিশিষ্ট ব্যক্তি যোগ দিয়ে নিজর ভবিষ্যত তৈরি করে ঘরর নাম করা, পরিবার নাম করা, গাঁর নাম করা, এ অঞ্চলর নাম করা, এই ভাবনা যদি আমি রাখিবা নিশ্চিত ভাবে আজ হুয়ে তো আমি চাকরি করি করি পাঠ পড়ি চাকরি আমি পাই নপরে, কিন্তু ভারত সরকার আজ যেপরি ভাবে আত্মনির্ভর হওয়া স্বাবলম্বী হওয়া সবু যোজনা রাখিছেন। রাজ্যপাল রঘুবর দাস কেন্দ্রাপড়া জেলা গস্তরে যাই বিভিন্ন কার্যক্রমে যোগ দিয়েছেন। সে প্রথমে কেন্দ্রাপড়া ব্লক অন্তর্গত জজাঙ্গে পৌঁছি অঙ্গনওয়াড়ি কেন্দ্র পরিদর্শন করেছেন। সেখানে কেন্দ্র সরকারঙ্ক দ্বারা কার্যকরী হেউথবা পোষণ যোজনা সম্পর্কে অনুধ্যান করেছেন। এই অবসরে শ্রী দাস অঙ্গনওয়াড়ি কেন্দ্রে পড়ুথবা শিশুঙ্ক অভিভাবক এবং অঙ্গনওয়াড়ি কর্মীঙ্ক সহ কিছু সময় আলোচনা করেছেন। এরপরে রাজ্যপাল জজাঙ্গস্থিত সংকল্প প্রকল্প অনুধ্যান করেছেন। সেখানে কাইঞ্চ ঘাস দ্বারা প্রস্তুত হস্তশিল্প প্রদর্শনীকে বুলি দেখিছেন। রাজ্যপাল হস্তন্ত্র শিল্প তালিম কেন্দ্র পরিদর্শন করেছেন। 150 গ্রামীণ কাইঞ্চ হস্তশিল্প কারিগর মত বিনিময় করেছেন। পারম্পরিক হস্তশিল্প কারিগর দক্ষতা বিকাশ এবং শিল্পোদ্যোগী প্রতিভার বিকাশ পাই কেন্দ্র সরকার বিভিন্ন পদক্ষেপ এবং যোজনা কার্যকরী করছেন বলে রাজ্যপাল শ্রী দাস কহিছেন। কার্যক্রমে কেন্দ্রাপড়া জেলাপাল অমৃত ঋতুরাজ এবং এসপি সন্দীপ মধগর উপস্থিত থিলে। ওড়িশার বিভিন্ন স্থানে আসন্তা কালিঠারু মঙ্গলবার পর্যন্ত একাদশ সাগর পরিক্রমা কার্যক্রম অনুষ্ঠিত হব। কেন্দ্র মৎস্যচাষ প্রাণী সম্পদ এবং দুগ্ধ উৎপাদন মন্ত্রী পুরুষোত্তম রূপালা এবং রাষ্ট্রমন্ত্রী ডক্টর এল মুরগান যোগদেবে। এই অবসরে কেন্দ্রমন্ত্রী কিষান ক্রেডিট কার্ড হিতাধিকারী মানুষ সম্বর্ধনা প্রদান করবে। প্রধানমন্ত্রী মৎস্য সম্পদ যোজনা এবং অন্যান্য কার্যক্রম সম্পর্কে মৎস্যজীবীঙ্কু অবগত করা যাবে। রাজনীতির অর্থ ভোট হাসল করা নহে, এর প্রকৃত অর্থ হল লোকঙ্ক সেবা করা বলে কহিছেন ভুবনেশ্বর বিজেপি সাংসদ অপরাজিতা ষড়ঙ্গী। আজ জটনীর বিভিন্ন স্থানে চায় পে চর্চা কার্যক্রমে যোগদেই কহিছেন সে ভোট পাই আসিনা, চা পিয়া জরিয়ারে লোকঙ্ক সহ যোড়ি হেবা পাই আসিছেন। এই কার্যক্রমে স্থানীয় বিজেপি নেতা বিশ্বরঞ্জন বড়জেনা উপস্থিত থিলে। পরে সে খোর্ধারে এক পদযাত্রার যোগ দিয়েছিলেন। বুলি বুলি চা পিউছি মাঙ্গুছি, এ মতে টিকে চা দেল, এরা বহুত ভল মাধ্যম অছি ভেটিবা পাই, আপন মানকু ভেটিবা পাই আসিথিলি, আপনকু দেখিবা পাই আসিথিলি, ভোট পাই আসি নাহি, চিন্তা করিবে নাই, রাজনীতির অর্থ কোনসি স্বার্থ নহে। অধিক পাঠ পড়িবা পাই ছুটিরে থিবা ওড়িশা হোমিওপ্যাথি সেবা ওএইচএমএস র ডাক্তরক দরমা প্রাপ্য উঠাণ নীতিকু রাজ্য সরকার কোহল করিছন্তি। ছুটিকু অনুমোদন ন মিলিথিলে মধ্য সমস্ত মুখ্য জিলা ভেষজ এবং জনস্বাস্থ্য অধিকারী মানে দরমা টঙ্কা প্রতি মাসে উঠাই সম্পৃক্ত ডাক্তরক দেই পারিবে। স্বাস্থ্য ও পরিবার কল্যাণ শাসন সচিব শ্রীমতী শালিনী পণ্ডিত ওড়িশা হোমিওপ্যাথি সেবা কর্তৃপক্ষকু এ সংক্রান্ত নির্দেশনামা প্রদান করিছন্তি। বিভিন্ন সংস্থারু সম্পৃক্ত ডাক্তরক অনুপস্থিতি বিবৃতিপত্র পাইসারিবা পরে মুখ্য জিলা ভেষজ এবং জনস্বাস্থ্য অধিকারী মানে দরমা প্রাপ্য উঠাই পারিবে। স্পেশালাইজেসন এবং সুপার স্পেশালাইজেসন হোমিওপ্যাথি অধ্যয়ন পাই ছুটিরে থিবা ডাক্তরক এই সুবিধা মিলিপারিব। রবিবারগুড়িক সমেত চলিত মাসের সমস্ত ছুটি দিনরে লোকসভা ভবন উদ্যান খোলা রহিব। আসন্তকালিঠারু এহা কার্যকরী হেব। লোকমানে অপরাহ্ন 3:30 থেকে 5:30 পর্যন্ত 2 ঘন্টা পাই উদ্যান পরিদর্শন করিপারিবে বলে মুখ্যমন্ত্রীঙ্ক কার্যালয়ৰ প্রকাশিত এক বিজ্ঞপ্তিৰে কোৱাযাইছে। মুখ্যমন্ত্রী নবীন পট্টনায়ক সম্বলপুরে ক্রীড়ার বিকাশ পাই 120 কোটি টাকার বিভিন্ন প্রকল্পর শুভারম্ভ করেছেন। দৃশ্য শ্রাব্য জরিয়ারে বুর্লা ইন্ডোর স্টাডিয়ামর লোকার্পণ করেছেন। এসহ সম্বলপুর ফুটবল একাডেমি এবং সম্বলপুর বিশ্ববিদ্যালয় ক্রীড়া পরিসরর মধ্য ভিত্তিপ্রস্তর স্থাপন করেছেন।
5T ଯୋଜନାରେ ଏସବୁ ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମ୍ବଲପୁରର କ୍ରୀଡ଼ା ସଂସ୍କୃତିର ପ୍ରଶଂସା କରି କହିଛନ୍ତି, ଏସବୁ ପ୍ରକଳ୍ପ ଜିଲ୍ଲାରେ କ୍ରୀଡ଼ାର ବିକାଶ ପ୍ରକ୍ରିୟାକୁ ଅଧିକ ଦୃଢ଼ୀଭୂତ ଏବଂ ବ୍ୟାପକ କରିବ। ବୁର୍ଲା ଇଣ୍ଡୋର ଷ୍ଟାଡିୟମରେ 4 ବ୍ୟାଡମିଣ୍ଟନ କ୍ରୀଡ଼ା ପରିସର ରହିଛି ଏବଂ 400 ଦର୍ଶକଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ମଧ୍ୟ ରହିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରିସରରେ ଏକ ହକି ଷ୍ଟାଡିୟମ ନିର୍ମିତ ହେବ। ସେଥିରେ FIH ମାନ୍ୟତାର ସିନ୍ଥେଟିକ୍ ଟର୍ଫ, ଆଲୋକ ବ୍ୟବସ୍ଥା ଏବଂ 3000 ଦର୍ଶକଙ୍କ ପାଇଁ ଗ୍ୟାଲେରୀ ରହିବ। କାର୍ଯ୍ୟକ୍ରମରେ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, ଉନ୍ନୟନ କମିଶନର ଅନୁଗର, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟର ପ୍ରାୟ ସବୁ ଅଞ୍ଚଳର ପାଗ ମୁଖ୍ୟତଃ ଶୁଖିଲା ରହିଛି। ପାରଳା ଖେମୁଣ୍ଡିଠାରେ ସର୍ବାଧିକ 31 ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ତାପମାତ୍ରା ସର୍ବନିମ୍ନ 9 ଥିଲା। ଆସନ୍ତା 2 ଧରି ପାଣିପାଗରେ କୌଣସି ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତାକାଲି କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅଳ୍ପ କିଛି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ଥିବାରୁ ସେହିସବୁ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଶେଷରେ ସମାଚାର ମୁଖ୍ୟାଂଶ ପୁଣି ଥରେ। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ଉପଗ୍ରହ ଆଦିତ୍ୟ L1 ନିର୍ଦ୍ଧାରିତ କକ୍ଷରେ ହେଲା ସ୍ଥାପିତ। ଭାରତୀୟ ବୈଜ୍ଞାନିକଙ୍କ ଉତ୍ସର୍ଗୀକୃତ ଅବଦାନ ଯୋଗୁଁ ଦେଶ ମହାକାଶ ବିଜ୍ଞାନ କ୍ଷେତ୍ରରେ ରଚିଲା ଆଉ ଏକ ଇତିହାସ, କହିଲେ ପ୍ରଧାନମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହାର 7.3% ପହଞ୍ଚିବ ବୋଲି ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ପୂର୍ବାନୁମାନ। ଦେଶରେ ଉଚ୍ଚଶିକ୍ଷା କ୍ଷେତ୍ରରେ ପଞ୍ଜୀକରଣ ଅନୁପାତ ଆଗାମୀ 2030 ସୁଦ୍ଧା 50% ପହଞ୍ଚାଇବାକୁ କେନ୍ଦ୍ର ସରକାରଙ୍କ ପ୍ରତିବଦ୍ଧତା ଦୋହରାଇଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳ ଲାଇନ୍ ପ୍ରକଳ୍ପର ଦଶପଲ୍ଲା ରେଳ ଷ୍ଟେସନ ଭବନ ଏବଂ ନବନିର୍ମିତ ନୂଆଗାଁ ଓ ଦଶପଲ୍ଲା ରେଳ ଲାଇନ୍କୁ ଲୋକାର୍ପଣ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 4 ଟ୍ରେନ୍ ହେଲା ସମ୍ପ୍ରସାରଣ। ଦେଶର ଯୁବବର୍ଗଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଯୋଜନାଗୁଡ଼ିକର ସୁଯୋଗ ନେବାକୁ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଆହ୍ୱାନ। କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ ସହ କେନ୍ଦ୍ର ସରକାରଙ୍କ ପୋଷଣ ଯୋଜନା ସମ୍ପର୍କରେ ଅନୁଧ୍ୟାନ କଲେ ରାଜ୍ୟପାଳ ରଘୁବର ଦାସ। ଏବଂ ସମ୍ବଲପୁରରେ କ୍ରୀଡ଼ାର ବିକାଶ ପାଇଁ 120 ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହ ବୁର୍ଲା ଇଣ୍ଡୋର ଷ୍ଟାଡିୟମର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ। ନମସ୍କାର। ଶୁଭରାତ୍ରୀ।